ତାରାଘାଟରେ ଆରମ୍ଭ ହେଲା ଗ୍ରାମଦେବୀ ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଘାଟରେ ଆଜିଠାରୁ ଆରମ୍ଭ ହୋଇଛି ଗ୍ରାମଦେବୀ ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା। ଜିଲ୍ଲାର ସମସ୍ତ ଅଞ୍ଚଳରେ ଚୈତ୍ର ମାସରେ କଳସୀ ବା ଘଣ୍ଟଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ତାରାଗାଁରେ କିନ୍ତୁ କେଉଁ ଅନାଦି କାଳରୁ ବୈଶାଖ ମାସରେ ନିଆରା ଭାବରେ ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆଜି ଗ୍ରାମର ପୂଜାରୀ ରଘୁନାଥ ପୂଜାରୀଙ୍କ ଘରରୁ ଦୁଇ ଗୋଟି ଘଣ୍ଟକୁ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଦୁଇଟି ଘଣ୍ଟକୁ ଦୁଇ ମହିଳା ମୁଣ୍ଡରେ ବୋହି ପାରମ୍ପରିକ ବାଦ୍ୟର ତାଳେ ନୃତ୍ୟ କରିକରି ପ୍ରଥମେ ଗ୍ରାମର ଗଣ୍ଡାଘରେ ଯାଇ ପହଞ୍ଚିଥିଲେ। ଗଣ୍ଡାଘରେ ଦୀପ ଧୂପ ନଡ଼ିଆ କଦଳୀ ହଳଦୀ ସିନ୍ଦୁର ଏବଂ ମୁହାଁପଣା ପାଣି ଆଦି ଦେଇ ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ ପଖନାଗୁଡ଼ା ଗ୍ରାମର ପୂଜାରୀ ଘରେ ପ୍ରଥମେ ପହଞ୍ଚି ପୂଜାର୍ଚ୍ଚନା କରାଯିବା ପରେ ଅନ୍ୟ ଘର ଘର ବୁଲି ପୂଜା ପାଇ ଗୋଟିଏ ରାତ୍ର ରହଣି ପରେ ବଦାମୁଣ୍ଡା ଗ୍ରାମର ଘର ଘର ବୁଲି ପୂଜା ପାଇବା ପରେ ପୁଣି ତାରାଗାଁ ଫେରିଆସି ଦୁଇ ଦିନ ଗ୍ରାମର ଘରେ ଘରେ ବୁଲି ବୁଲି ପୂଜା ପାଇବା ପରେ ବୁଧବାର ଅପରାହ୍ନରେ ଏକ ବିରାଟ ପଟୁଆରରେ ଠାକୁରାଣୀ ମନ୍ଦିରରେ ପହଞ୍ଚି ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଯାତ୍ରାଟି ସମ୍ପନ୍ନ ହେବ। ଆଜି ପଖନାଗୁଡ଼ା ଗ୍ରାମରେ ବତ୍ରାସିଉନି ଗ୍ରାମର ନାଟକ ପରିବେଷଣ ହେବାକୁ ଥିବାବେଳେ ମଙ୍ଗଳବାର ଓ ବୁଧବାର ମଧ୍ୟ ତାରାଗାଁଠାରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଗୋଟିଏ ଦେଶିଆ ନାଟକ ଓ ଗୋଟିଏ କଳାହାଣ୍ଡିଆ ନାଟକ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ଆମର ତାରାଘାଟରେ ବୈଶାଖ ମାସ ଆଜି ଆରମ୍ଭ ହେଲା ଘଣ୍ଟଯାତ୍ରା ପୂଜାରୀ ବର୍ତ୍ତମାନ ଆଜି ପୂଜା ବିଧି ହେଲା ଆରେ ବାହାରିଲା ବାହାରିକରି ଗଣ୍ଡାଘରେ ଗଲା ପୂଜା ପାଣି ଖାଇଲା ପୂଜା ପାଣି ଖାଇକରି ପଖନାଗୁଡ଼ା ବୁଲିବାକୁ ଆଇଲା।